জয় জগন্নাথ দর্শক বন্ধু চালন্তু আজর কিছু গুরুত্বপূর্ণ খবর উপরে নজর পকাই নেবা। ভিডিওটি বহুত গুরুত্বপূর্ণ ହେବ ସେଥିପାଇଁ ବିନା ସ୍କିପ୍ କରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନମ୍ବର 1 ଗ୍ଲୋବାଲ ଟିଚର ପ୍ରାଇଜ 2026 ଜିତିଲେ ଭାରତୀୟ ରୁବଲ ନାଗୀଙ୍କୁ ମିଳିଲା 9 କୋଟି ଟଙ୍କା। ନମ୍ବର 2 କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ହୋଲି ପୂର୍ବରୁ ଆକାଉଣ୍ଟକୁ ବଢିକି ଆସିବ ଦରମା, ତେବେ ଜାଣନ୍ତୁ କେତେ ଆସିବ ଦରମା। ନମ୍ବର 3 ଲଗାତାର ଖସୁଛି ସୁନା ଚାନ୍ଦିର ଦାମ, ଜାଣନ୍ତୁ ଏବେ କେତେ ହେଲାଣି। ନମ୍ବର 4 ଭାରତ ପାକିସ୍ତାନ ବିଶ୍ୱକପ ମ୍ୟାଚକୁ ନେଇ ଆସିଲା ନୂଆ ଅପଡେଟ୍, ବୟକଟ ମଧ୍ୟରେ ବାଂଲାଦେଶର ଏଣ୍ଟ୍ରି। ନମ୍ବର 5 ବିଶ୍ୱକପ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ବଡ଼ ନିଷ୍ପତ୍ତି ନେଲା ବିସିସିଆଇ, ଚିନ୍ତାରେ ପୁରା ଟିମ୍ ଇଣ୍ଡିଆ। ନମ୍ବର 6 ଉତ୍ତର ନାଇଜେରିଆରେ ଭୟଙ୍କର ସଡ଼କ ଦୁର୍ଘଟଣା, ଯାତ୍ରୀବାହୀ ଟ୍ରକ୍ ଓଲଟି 30 ଜଣଙ୍କର ମୃତ୍ୟୁ। ନମ୍ବର 7 ଚାଲିପାରୁନି ସଂସଦ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ, ଜାଣନ୍ତୁ ବିବାଦ। ନମ୍ବର 8 ଗାଡ଼ି କିମ୍ବା ବସ୍ରେ ବସିବା ମାତ୍ରେ ଆପଣଙ୍କୁ ବାନ୍ତି ଲାଗୁଛି କି? ଜାଣି ରଖନ୍ତୁ ଏହି ଉପାୟ, ତୁରନ୍ତ ମିଳିବ ଆରାମ। ନମ୍ବର 9 ଭାରତ ଆମେରିକା ଟ୍ରେଡ୍ ଡିଲ୍, ଏପ୍ରିଲ ପାଇଁ ରୁଷ ତେଲ କିଣା ବନ୍ଦ, ଅର୍ଡର ଦେଇନାହାନ୍ତି 3 ପ୍ରମୁଖ କମ୍ପାନୀ। ନମ୍ବର 10 ବାରମ୍ବାର ଋଣ ମାଗୁଥିବା ପାକିସ୍ତାନ ଗେମ୍ ଖେଳିଦେଲା ଭାରତ, ଏବେ ସଫଳ ହେବନି ପାକିସ୍ତାନର ଯୋଜନା। ନମ୍ବର 11 ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ମା ହେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, ଗର୍ଭପାତକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ନମ୍ବର 12 ଶିବରାତ୍ରିର ଚତୁର୍ଥ ପ୍ରହରରେ ଶିବ ମନ୍ଦିରର ଚୂଡ଼ାରେ ସ୍ଥାପନ କରାଯାଏ ମହାଦୀପ, ଜାଣନ୍ତୁ ଏହାର ମହତ୍ତ୍ୱ। ନମ୍ବର 13 ମଙ୍ଗଳ ଗ୍ରହ ପୂର୍ବରୁ ଚନ୍ଦ୍ରରେ ସହର ନିର୍ମାଣ କରିବାକୁ ଯାଉଛନ୍ତି ଏଲନ୍ ମସ୍କ, ତେବେ ଚାଲନ୍ତୁ ସମସ୍ତ ଖବରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବରଟି ଗ୍ଲୋବାଲ ଟିଚର ପ୍ରାଇଜ 2026 ଜିତିଲେ ଭାରତୀୟ, ରୁବଲ ନାଗୀଙ୍କୁ ମିଳିଲା 9 କୋଟି ଟଙ୍କା। ଭାରତୀୟ ଶିକ୍ଷୟିତ୍ରୀ ରୁବଲ ନାଗୀ ଏବେ ଚର୍ଚ୍ଚାରେ। ନିକଟରେ ଅନୁଷ୍ଠିତ ଦୁବାଇରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ସେ ଗ୍ଲୋବାଲ ଟିଚର ପ୍ରାଇଜ 2026 ଜିତି ଇତିହାସ ସୃଷ୍ଟି କରିଛନ୍ତି। ଦୁବାଇର କ୍ରାଉନ ପ୍ରିନ୍ସ ଶେଖ୍ ଅହମ୍ମଦ ବିନ୍ ମହମ୍ମଦ ବିନ୍ ଶହୀଦ ଅଲ ମଖତୁମ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବାବଦକୁ ରୁବଲଙ୍କୁ ଭାରତୀୟ ମୁଦ୍ରାରେ ପ୍ରାୟ 9 କୋଟି ଟଙ୍କା ମିଳିଛି। 1980 ମସିହାରେ ଜାମ୍ମୁ କାଶ୍ମୀରରେ ରୁବଲଙ୍କ ଜନ୍ମ। ବିବାହ ପରେ ସେ ମୁମ୍ବାଇ ସ୍ଥାନାନ୍ତର ହୋଇଥିଲେ। ମୁମ୍ବାଇ ବସ୍ତିରେ ଥିବା ଘରଗୁଡ଼ିକ କାନ୍ଥରେ ଶିକ୍ଷାଭିତ୍ତିକ ଚିତ୍ର ଅଙ୍କନ ନେଇ ତାଙ୍କର ପରିଚିତ ରହିଛି। ସେହି ଚିତ୍ର ଏକ ମୁଖ୍ୟ ଶ୍ରେଣୀ କକ୍ଷ ଭଳି କାର୍ଯ୍ୟକାରୀ ପିଲାଙ୍କୁ ପଠନ ଲିଖନ ସହିତ ପରିବେଶ ସଚେତନା ବାର୍ତ୍ତା ପ୍ରଦାନ କରିଥାଏ। ଚିତ୍ରକୁ ଶିକ୍ଷାର ଉପକରଣ ଭାବେ ବକୟ କରି ବିଗତ 2 ଦଶନ୍ଧି ମଧ୍ୟରେ ସେ 10 ଲକ୍ଷରୁ ଅଧିକ ପିଲାଙ୍କୁ ଆନୁଷ୍ଠାନିକ ଶିକ୍ଷାରେ ସାମିଲ କରିବାରେ ସହାୟକ ହୋଇଛନ୍ତି। ସେହିପରି ନିଜର ସଂସ୍ଥା ରୁବଲ ନାଗୀ ଆର୍ଟ ଫାଉଣ୍ଡେସନ ମାଧ୍ୟମରେ ସେ ସାରା ଦେଶରେ 800ରୁ ଅଧିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। କେବେ ହେଲେ ସ୍କୁଲ ଯିବାର ସୁଯୋଗ ପାଇନଥିବା ଗରିବ ପିଲାଙ୍କୁ ସେହି କେନ୍ଦ୍ରରେ ମାଗଣା ଆନୁଷ୍ଠିକ ଶିକ୍ଷା ପ୍ରଦାନ କରାଯାଏ। ରୁବଲ କହିଛନ୍ତି ସବୁ ପିଲା ସ୍କୁଲ ଯିବା ତାଙ୍କର ପିଲାଦିନର ସ୍ୱପ୍ନ ଥିଲା। ବଡ଼ ହେବା ପରେ ସେ ଏହି ସ୍ୱପ୍ନକୁ ପୂରଣ କରିବାକୁ ସେ ଯଥାସମ୍ଭବ ଉଦ୍ୟମ କରିଛନ୍ତି। ଏହି ପୁରସ୍କାର ପାଇବା ତାଙ୍କ ପାଇଁ ଗର୍ବର ବିଷୟ। ପୁରସ୍କାର ବାବଦକୁ ପାଇଥିବା ଅର୍ଥ ଦ୍ୱାରା ସେ ଏକ ଧନ୍ଦାମୂଳକ ପ୍ରତିଷ୍ଠାନ ଆରମ୍ଭ କରିବେ। ସେଠାରେ ଯୁବଗୋଷ୍ଠୀଙ୍କୁ ମାଗଣାରେ ବିଭିନ୍ନ ପ୍ରଫେସନାଲ ତାଲିମ ପ୍ରଦାନ କରାଯିବ। ଡିଜିଟାଲ ଶିକ୍ଷା ମଧ୍ୟ ଦିଆଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଅବହେଳିତ ଯୁବଯୁବତୀଙ୍କର ଭାଗ୍ୟ ବଦଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଦ୍ୱିତୀୟ ଖବରଟି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ହୋଲି ପୂର୍ବରୁ ଆକାଉଣ୍ଟକୁ ବଢିକି ଆସିବ ଦରମା, ତେବେ ଜାଣନ୍ତୁ କେତେ ବଢିକି ଆସିବ ଦରମା। ରଙ୍ଗର ପର୍ବ ହୋଲି ପାଖେଇ ଆସୁଛି ଏବଂ ଏହି ବର୍ଷର ପର୍ବ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଦ୍ୱିଗୁଣିତ ଆନନ୍ଦ ଆଣିପାରେ। ମୋଦି ସରକାର ଏହାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱାସ୍ତି ପ୍ରଦାନ କରିବାରେ ପ୍ରସ୍ତୁତ ହେଉଛନ୍ତି। ଯଦି ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ କିମ୍ବା ପେନସନଭୋଗୀ, ତେବେ ଏହି ଖବର ସିଧାସଳଖ ଆପଣଙ୍କ ପକେଟ ବୁକ୍ ଏବଂ ବ୍ୟାଙ୍କ ବାଲାନ୍ସକୁ ପ୍ରଭାବିତ କରିବ। ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ମହଙ୍ଗା ଭତ୍ତା 60%ରେ ପହଞ୍ଚିବ କି? ସରକାରୀ ମହଲରେ ବର୍ତ୍ତମାନ ସବୁଠାରୁ ବଡ଼ ଆଲୋଚନା ହେଉଛି ଡିଏ ବୃଦ୍ଧି ସଂଖ୍ୟା। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଏବଂ ଶ୍ରମ ବ୍ୟୁରୋ ସାମ୍ପ୍ରତିକ ତଥ୍ୟ ଆଧାରରେ ଏଥର ଡିଏରେ 2% ବୃଦ୍ଧି ଆଶା କରାଯାଉଛି। ଯଦି ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତେବେ 1 ଜାନୁଆରୀରୁ 2026ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଡିଆର ମୂଳ ଦରମାର 60% ବୃଦ୍ଧି ପାଇବ। ଯଦିଓ କିଛି ନିଯୁକ୍ତିଦାତା ଆଶା କରିଥିଲେ ଯେ ବୃଦ୍ଧି ଟିକେ ଅଧିକ ହେବ, ଏହି ଗଣନା ସମ୍ପୂର୍ଣ୍ଣ ଭାବରେ ଡିସେମ୍ବର 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟାଙ୍କନ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ ତଥ୍ୟ ଉପରେ ନିର୍ଭର କରେ। ଡିସେମ୍ବର ପାଇଁ ସୂଚକାଙ୍କ 148.2 ପଏଣ୍ଟରେ ସ୍ଥିର ରହିଥିଲା, ଯାହା ନଭେମ୍ବରରେ ସମାନ ଥିଲା। ତେବେ ଏହି ସ୍ଥିରତା ଉପରେ ଆଧାର କରି 2% ବୃଦ୍ଧି ଆକଳନ କରାଯାଇଛି। ଖବର ଶୁଣିବାକୁ ଭଲ ଲାଗୁଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ଲଗାତାର ଖସୁଛି ସୁନା ଚାନ୍ଦିର ଦାମ, ତେବେ ଜାଣନ୍ତୁ କେତେ ହେଲାଣି ବର୍ତ୍ତମାନ ଏହାର ଦର। ସୁନା ମୂଲ୍ୟରେ
ମଧ୍ୟରେ ହ୍ରାସ ଧାରା ଜାରି ରହିଛି। ନୂତନ ସପ୍ତାହର ପ୍ରଥମ ଦିନେ ଫେବୃଆରୀ 9 ତାରିଖ ସୋମବାର ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,56,740କୁ ହ୍ରାସ ପାଇଛି। ମୁମ୍ବାଇରେ ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,56,590ରେ ପହଞ୍ଚିଛି। ଗୋଟିଏ ସପ୍ତାହରେ 24 କ୍ୟାରେଟ୍ ସୁନା 3,980 ଟଙ୍କା ହ୍ରାସ ପାଇଛି। ଏହି ସମୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 3,650 ଟଙ୍କା ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ 4,887.30 ଡଲାରରେ ପହଞ୍ଚିଛି। ବର୍ଷ ଶେଷ ସୁଦ୍ଧା ସୁନାର ମୂଲ୍ୟ ପ୍ରତି ଆଉନ୍ସ 6,300 ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଏହା କେନ୍ଦ୍ରୀୟ ବ୍ୟାଙ୍କ ଓ ନିବେଶକଙ୍କ ଚାହିଦା ଯୋଗୁଁ ହେଉଛି। ଏହି ଆକଳନ ଅନୁଯାୟୀ 2026ରେ କେନ୍ଦ୍ରୀୟ ବ୍ୟାଙ୍କ ସୁନା କ୍ରୟର 800 ଟନରେ ପହଞ୍ଚିପାରେ। ଆଉ ଏକ ମୂଲ୍ୟବାନ ଧାତୁ ରୂପା ମଧ୍ୟ ତୀବ୍ର ହ୍ରାସ ପାଇଛି। 9 ଫେବୃଆରୀ ସକାଳେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 2,84,900ରେ ପହଞ୍ଚିଥିଲା। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ରୂପା 65,000 ଟଙ୍କା ହ୍ରାସ ପାଇଛି। ଜାନୁଆରୀ 30ରେ ରୂପାର ମୂଲ୍ୟ 4 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ତେବେ ବିଦେଶୀ ବଜାରରେ ସ୍ପଷ୍ଟ ମୂଲ୍ୟ ଆଉନ୍ସ ପ୍ରତି 74 ଡଲାର ପର୍ଯ୍ୟନ୍ତ ପହଞ୍ଚିଛି। ସେହିପରି ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,56,740 ଟଙ୍କା, 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,43,690 ଟଙ୍କା, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,43,540 ଟଙ୍କା, 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,56,590 ଟଙ୍କା, ପୁନେ ଏବଂ ବାଙ୍ଗାଲୁରୁରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,56,590 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,43,540 ଟଙ୍କାରେ ରହିଛି। ନମ୍ବର 4, ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍କୁ ନେଇ ଆସିଲା ନୂଆ ଟୁଇଷ୍ଟ। ବୟକଟ୍ ମଧ୍ୟରେ ବାଂଲାଦେଶର ଏଣ୍ଟ୍ରି। 2026 ଟି20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ସମ୍ପର୍କରେ ଆଲୋଚନା ଚାଲିଛି। ରିପୋର୍ଟ ଅନୁଯାୟୀ ଆଇସିସି ଦୁଇ ଦେଶ ମଧ୍ୟରେ ଏକ ବୈଠକ ଆୟୋଜନ କରିବାକୁ କାମ କରୁଛି। ଟି20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ସରକାର କହିଥିଲେ ଯେ ସେମାନଙ୍କ ଦଳ ଟୁର୍ଣ୍ଣାମେଣ୍ଟ ଖେଳିବ, କିନ୍ତୁ ଫେବୃଆରୀ 15ରେ ଭାରତ ବିପକ୍ଷରେ ମ୍ୟାଚ୍ ଅଂଶଗ୍ରହଣ କରିବ ନାହିଁ। ଏବେ ପାକିସ୍ତାନର ବୟକଟ୍ ମଧ୍ୟରେ ବାଂଲାଦେଶ ମଧ୍ୟ ଆଲୋଚନାରେ ସାମିଲ ହୋଇଛି। ଉଲ୍ଲେଖନୀୟ ଯେ ପାକିସ୍ତାନ କେବଳ ବାଂଲାଦେଶ ପ୍ରତି ସହାନୁଭୂତି ପ୍ରକାଶ କରିବା ପାଇଁ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରି ଯାଇଥିଲା। ପାକିସ୍ତାନ ଏବଂ ଆଇସିସି ମଧ୍ୟରେ ବୈଠକ ଚାଲିଛି। ଏହି ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡର ସଭାପତି ଅମିନୁଲ ଇସଲାମ ପାକିସ୍ତାନରେ ପହଞ୍ଚିଛନ୍ତି। ଅମିନୁଲ ଇସଲାମ ମଧ୍ୟ ଆଇସିସି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ବୈଠକରେ ଅଂଶଗ୍ରହଣ କରିପାରନ୍ତି। ସେ ଢାକା ଯିବା ପୂର୍ବରୁ ପିସିବି ମୁଖ୍ୟଙ୍କ ସହ ସାକ୍ଷାତ କରିବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଟି20 ବିଶ୍ୱକପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟରୁ ଗୋଟିଏ। ଏହି ମ୍ୟାଚ୍ର ପରାଜୟ ଗୁରୁତ୍ୱପୂର୍ଣ୍ଣ ହେବ, ତେଣୁ ଆଇସିସି ମ୍ୟାଚ୍ ଖେଳିବାକୁ ନିଶ୍ଚିତ କରିବା ପାଇଁ ଯଥାର୍ଥ ସମ୍ଭାବନା କରୁଛି। ଏହା ଉଲ୍ଲେଖନୀୟ ଯେ ଏହି ସମ୍ପୂର୍ଣ୍ଣ ବିବାଦ ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ୍ ଦେବା ସହିତ ଆରମ୍ଭ ହୋଇଥିଲା। କୋଲକାତା ନାଇଟ୍ ରାଇଡର୍ସ ନିଲାମରେ ମୁସ୍ତାଫିଜୁରଙ୍କୁ ଅଧିଗ୍ରହଣ କରିଥିଲା। ସେତେବେଳେ ଭାରତରେ ମୁସ୍ତାଫିଜୁରଙ୍କ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେବା ପାଇଁ ଦାବି ହୋଇଥିଲା। ବିସିସିଆଇଙ୍କ ନିର୍ଦ୍ଦେଶ କ୍ରମେ କୋଲକାତା ଦଳ ମୁସ୍ତାଫିଜୁରଙ୍କୁ ହଟାଇ ଦେଇଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷା ଚିନ୍ତାର କାରଣ ଦର୍ଶାଇ ବାଂଲାଦେଶ ଭାରତର ଟି20 ବିଶ୍ୱକପ୍ ଖେଳିବାକୁ ମନା କରିଦେଇଥିଲା। ତାପରେ ବାଂଲାଦେଶ ପ୍ରତି ସହାନୁଭୂତି ଦେଖାଇ ପାକିସ୍ତାନ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଖବରଟି, ବିଶ୍ୱକପ୍ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ବଡ଼ ନିଷ୍ପତ୍ତି ନେଲା ବିସିସିଆଇ। ଚିନ୍ତାରେ ପୁରା ଟିମ୍ ଇଣ୍ଡିଆ। 2026 ଟି20 ବିଶ୍ୱକପରେ ଭାରତର ଦ୍ୱିତୀୟ ମ୍ୟାଚ୍ ନାମିବିଆ ବିପକ୍ଷରେ। ଏହି ମ୍ୟାଚ୍ ଫେବୃଆରୀ 12 ତାରିଖରେ ଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳିବାକୁ ସ୍ଥିର ହୋଇଛି। ତେବେ ସେହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଆମେରିକା ବିପକ୍ଷରେ ଖେଳିଥିଲା, ଯେଉଁଠାରେ ସେମାନଙ୍କର ବ୍ୟାଟିଂ ପ୍ରଦର୍ଶନ ଖରାପ ଥିଲା। ଏହି କାରଣରୁ ଅଭ୍ୟାସ ବାତିଲ କରାଯାଇଛି। ଭାରତୀୟ ଦଳର ଇଚ୍ଛାଧୀନ ଅଭ୍ୟାସ ବାତିଲ ହେବା ନେଇ କୌଣସି ଆନୁଷ୍ଠାନିକ ଭାବରେ କାରଣ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତଥାପି ଏହା ବିଶ୍ୱାସ କରାଯାଉଛି ଯେ ଏହି ନିଷ୍ପତ୍ତି ନାମିବିଆ ଏବଂ ନେଦରଲ୍ୟାଣ୍ଡ ଦଳ ପାଇଁ ଅଭ୍ୟାସ କ୍ଷେତ୍ରରେ ଯୋଗାଇବା ପାଇଁ ହୋଇପାରେ। ଏହି ଦୁଇଟି ଦଳ ଫେବୃଆରୀ 10 ତାରିଖରେ ଦିଲ୍ଲୀରେ ପରସ୍ପର ବିପକ୍ଷରେ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଉଭୟ ଦଳ ଫେବୃଆରୀ 9 ତାରିଖରେ ଏକ ଅଭ୍ୟାସ ଅଧିବେଶନ କରିବେ। ନାମିବିଆ ଦଳ ସକାଳେ ଅଭ୍ୟାସ କରିବାକୁ ଥିବାବେଳେ ନେଦରଲ୍ୟାଣ୍ଡ ସନ୍ଧ୍ୟାରେ ସେମାନଙ୍କର ପ୍ରଶିକ୍ଷଣ ପରିଚାଳନା କରିବେ। ତେବେ ଅଭ୍ୟାସ କିମ୍ବା ସାମ୍ବାଦିକ ସମ୍ମିଳନୀ ହେବ ନାହିଁ। ବିସିସିଆଇ ଏହାର ସରକାରୀ ବିବୃତ୍ତିରେ ଟିମ୍ ଇଣ୍ଡିଆର ଇଚ୍ଛାଧୀନ ଅଭ୍ୟାସକୁ ବାତିଲକୁ ଏକ ଛୁଟି ଦିନ ଭାବରେ ବର୍ଣ୍ଣନା କରିଛି, କିନ୍ତୁ ଏହି ଦିନ ଛୁଟିର କାରଣ ସ୍ପଷ୍ଟ କରିନାହିଁ। ବିସିସିଆଇ କହିଛି ଟିମ୍ ଇଣ୍ଡିଆ ଏହି ଦିନ ଛୁଟି ନେବ ଏବଂ ସାମ୍ବାଦିକ ସମ୍ମିଳନୀ କରିବ ନାହିଁ। ତେବେ ଫେବୃଆରୀ 10ରେ 3 ଘଣ୍ଟା ଅଭ୍ୟାସ କରିବ। ତେବେ ଟିମ୍ ଇଣ୍ଡିଆ ଫେବୃଆରୀ 10 ତାରିଖ ମଙ୍ଗଳବାର ଦିନ ଭାରତୀୟ ଦଳର ଅଭ୍ୟାସ ଅଧିବେଶନ ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ନାମିବିଆ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଫେବୃଆରୀ 10 ତାରିଖ ସକାଳ 11ଟାରେ ଆରମ୍ଭ ହେବ। ନମ୍ବର 6, ଉତ୍ତର ନାଇଜେରିଆରେ ଭୟଙ୍କର ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ଟ୍ରକ୍ ଓଲଟି 30 ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତର ନାଇଜେରିଆରେ
ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦୁର୍ଘଟଣାରେ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ନାକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ କାନର ଗେଜୁଆ ସ୍ଥାନୀୟ ସରକାରୀ ଅଞ୍ଚଳର କାନର ବୋର୍ଡ ସହରରେ ରେଲଟି ଏକ ରାଜପଥରେ ଯାଉଥିଲା ବେଳେ ନିୟନ୍ତ୍ରଣ ହରାଇବାକୁ ଚାଲି ଯାଇଥିଲା। ଫଳରେ ଏପରି ଘଟଣା ସାମ୍ନାକୁ ଆସିଛି। ନମ୍ବର 7 ଚାଲିପାରୁନି ସଂସଦ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ। ତେବେ ଜାଣନ୍ତୁ କଣ ରହିଛି ସମ୍ପୂର୍ଣ୍ଣ ବିବାଦ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ। ଏନେଇ ଜାତୀୟ ଗଣମାଧ୍ୟମ ସଂସ୍ଥା ANI ପକ୍ଷରୁ ସୂଚନା ମିଳିଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଘୋଷଣାକୁ ନେଇ ବିରୋଧୀ ଦଳ ଅଭିଯୋଗ ଆଣିଛନ୍ତି ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରିବା ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାକୁ ଅନୁମତି ଦିଆଯାଇନଥିଲା। ସେପଟେ ବିରୋଧୀ ସାଂସଦକୁ ସସ୍ପେଣ୍ଡକୁ ନେଇ ସଂସଦ ମକର ଦ୍ୱାରରେ ବିରୋଧୀ ପ୍ରଦର୍ଶନ କରିଛନ୍ତି ବିରୋଧୀ ସାଂସଦ। ତୁମେ ଆମକୁ ବହିଷ୍କାର କରିପାର ହେଲେ ଚୁପ୍ କରିପାରିବ ନାହିଁ ବୋଲି ଲେଖିଥିବା କାର୍ଡବୋର୍ଡ ଧରି ନାରାବାଜି କରିଛନ୍ତି। ସୂତ୍ର ଅନୁସାରେ ବିରୋଧୀ ଦଳ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଅନାସ୍ଥା ପ୍ରସ୍ତାବ ଆଗତ କରିବେ। କାରଣ ଏଥିପାଇଁ 20 ଦିନର ନୋଟିସ୍ ଦେବାକୁ ପଡ଼ିବ। ଅନାସ୍ଥା ପ୍ରସ୍ତାବ ପାଇଁ ଯେଉଁ କାରଣ ଦର୍ଶାଯାଇଛି ତାହା ହେଉଛି ଲୋକସଭାରେ ବିରୋଧୀ ଦଳର ନେତାଙ୍କୁ କହିବାକୁ ଅନୁମତି ନ ଦେବା, ଅଧିକ ମହିଳା ସାଂସଦଙ୍କର ନାମକରଣ କରିବା, ଗୃହରେ କିଛି ଟ୍ରେଜେରୀ ବେଞ୍ଚ ସାଂସଦକୁ ଲଗାତାର ଦିଆଯାଇଥିବା ସୁବିଧା ଏବଂ ସମଗ୍ର ଅଧିବେଶନରୁ 8 ଜଣ ବିରୋଧୀ ଦଳଙ୍କ ସାଂସଦକୁ କିପରି ନିଲମ୍ବିତ କରାଯାଇଥିଲା। ଗୃହରେ ବିରୋଧୀ ଦଳର ନେତାଙ୍କୁ କହିବାକୁ ବାଚସ୍ପତି ପକ୍ଷପାତ କରି ସୁଯୋଗ ଦେଉନାହାନ୍ତି। ଗୃହରେ ବିରୋଧୀ ଦଳର ନେତାଙ୍କୁ କହିବାକୁ ବାଚସ୍ପତି ପକ୍ଷପାତ କରି ସୁଯୋଗ ଦେଉନଥିବା ନେଇ ଅଭିଯୋଗ କରୁଛନ୍ତି କଂଗ୍ରେସ। ସେପଟେ ଆଜି ମଧ୍ୟ ସଂସଦରେ ବିରୋଧୀ ସଦସ୍ୟମାନେ ହଙ୍ଗାମା କରିବାରୁ ଗୃହ କାର୍ଯ୍ୟରେ ବାଧା ଉପୁଜିଥିଲା। ବିରୋଧୀ ସଦସ୍ୟମାନେ ଧାରଣା ଜାରି କରିଛନ୍ତି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଗୃହକୁ ସୁରୁଖୁରୁରେ ଚଳାଇବାକୁ ବିରୋଧୀ ଚାହୁଁନାହାନ୍ତି। ବାଚସ୍ପତିଙ୍କୁ ଓଲଟା ବିରୋଧୀ ସଦସ୍ୟ ଆକ୍ଷେପ ଓ ଆରୋପ ଲଗାଉଛନ୍ତି। ଅନାସ୍ଥା ଘୋଷଣା ପୂର୍ବରୁ ଆଜି ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ପ୍ରମୁଖ ଦଳର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିଛନ୍ତି।